ଦେଖନ୍ତୁ ହାଇକୋର୍ଟରେ ଯେହେତୁ ସେ ଡକ୍ଟର ସୁମିତ ଯାଇଥିଲେ ଜିଲ୍ଲା ଜଜଙ୍କ ଆଦେଶ ବିରୁଦ୍ଧରେ ହାଇକୋର୍ଟରେ କେସ୍ ଫାଇଲ୍ ହେଇଥିଲା, ସେଇଟା ହାଇକୋର୍ଟ ଫିଲ୍ କରିଥିଲେ। ହାଇକୋର୍ଟରେ ଷ୍ଟେଟ୍ କାଉନ୍ସେଲିଂ ସେଣ୍ଟରରେ ସେମାନଙ୍କୁ କାଉନ୍ସେଲିଂ କରିବା ପାଇଁ ପ୍ରାୟ ଦେଢ଼ ମାସ ପ୍ରକାର ଛଅଟି କାଉନ୍ସେଲିଂ ହେଇଥିଲା, ପାଞ୍ଚ ଛଅଟି କାଉନ୍ସେଲିଂ ହେଇଥିଲା। ସେଇଟା ଶେଷ କାଉନ୍ସେଲିଂରେ ବାପାମାନଙ୍କୁ ବାପା ମାଆଙ୍କୁ ଡକାଯାଇଥିଲା, ଉଭୟ ପକ୍ଷଙ୍କର ପରିବାର ସେଠି ଉପସ୍ଥିତ ଥିଲେ ଏବଂ କାଉନ୍ସେଲିଂ ଯେତେବେଳେ ଫେଲ୍ ହେଲା ସେଥିରେ କାଉନ୍ସିଲର୍ ଲେଖିଦେଇଥିଲେ ଯେ ଡକ୍ଟର ସୁମିତ ରାଜି ନୁହନ୍ତି ତାଙ୍କ ସ୍ତ୍ରୀକି ନେବା ପାଇଁ, କିନ୍ତୁ ତପସ୍ୱିନୀ ରାଜି ଅଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ। ସେଇଟା ସେଇ ରିପୋର୍ଟଟା ହାଇକୋର୍ଟ ମଗାଇଥିଲେ, ବର୍ତ୍ତମାନ ସେ ହାଇକୋର୍ଟରେ ସେ ରିପୋର୍ଟ ଫାଇଲ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟରେ ସେ କେସ୍ ବିଷୟରେ କୌଣସି ନିର୍ଯାସ ଆସିନାହିଁ କିମ୍ବା କୌଣସି ଅର୍ଡ଼ର ହେଇନାହିଁ। ସେ କେସ୍ ଆଗାମୀ ଦିନରେ ଉଠିବ, ଉଠିଲେ ସେଇଠି ତାପରେ ହାଇକୋର୍ଟରେ ସେ କେସ୍ ଚାଲିବ। ନା ନା ଶୁଣନ୍ତୁ, କାଉନ୍ସେଲିଂର ସିଷ୍ଟମ୍ ହେଲା ତିନି ଥର। ଫ୍ୟାମିଲି କୋର୍ଟଟା କ'ଣ ପାଇଁ କରାହେଇଛି? ଫ୍ୟାମିଲି କୋର୍ଟ କରାହେଇଛି ଯେହେତୁ କୌଣସି ମହିଳା କିମ୍ବା ପୁରୁଷ ଯଦି ନିର୍ଯାତିତ ହୁଅନ୍ତି ଏଇ ଜାଗାରେ ଫାଇଲ୍ ହେଲେ, ଆକ୍ଟ କହୁଛି ତାକୁ ତିନି ଥର କାଉନ୍ସିଲର୍ମାନଙ୍କୁ ଆପଏଣ୍ଟ କରାହେଇଛି। ସେମାନେ ଦରମା ନେଇକରି ସରକାର ତାଙ୍କୁ ଆପଏଣ୍ଟ କରିଛନ୍ତି, ସେମାନଙ୍କ ଡ୍ୟୁଟି ହେଲା ସେମାନେ କାଉନ୍ସିଲିଂ କରିବାଟା, ତିନି ଥର କାଉନ୍ସିଲିଂ କରିବାଟା। ସେଇଟା ହାଇକୋର୍ଟରେ ହେଇଥିଲା। ଶୁଣନ୍ତୁ, ହାଇକୋର୍ଟରେ ଯେହେତୁ ଗୋଟେ ମାମଲା ଅଛି, ତଳ କୋର୍ଟରେ ଆପଣ କେମିତି ପ୍ରୋସିଡ଼୍ କରିବେ? ହାଇକୋର୍ଟରେ ପୁରା ମାମଲା ବିଚାରାଧୀନ ଅଛି, ହାଇକୋର୍ଟରେ ସରିନାହିଁ। ତେଣୁ ଏ କୋର୍ଟରେ ଆଜି ପ୍ରଥମ ଥର ପାଇଁ ସେ ହାଜର ହେଇଥିଲେ। ପ୍ରଥମ ଥରରେ ତାଙ୍କର କାଉନ୍ସିଲିଂ ଫେଲ୍ ହେଲା ବୋଲିକି ଲେଖାଯିବାଟା ଠିକ୍ ନୁହଁ। ତେଣୁ ଆମେ ଯେତେବେଳେ କୋର୍ଟଙ୍କ ପାଖକୁ ଆଣିଥିଲୁ ନଜରକୁ, କୋର୍ଟ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଛନ୍ତି, ସିଏ ତାଙ୍କୁ କାଉନ୍ସିଲିଂ କରିବେ। ସେ ନିଶ୍ଚିତ ଭାବରେ ଦୁଇ ତିନିଟି କାଉନ୍ସିଲିଂ କରିବେ, କାରଣ ହାଇକୋର୍ଟ ଯେତେବେଳେ କାଉନ୍ସିଲିଂ କରିଛନ୍ତି, ତଳ କୋର୍ଟର କର୍ତ୍ତବ୍ୟ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳାମିଶା କରିବା ପାଇଁ, କାଉନ୍ସିଲିଂ କରିବା ପାଇଁ ଆଜି ଡକା ହେଇଛି ଦୁଇ ଜଣ ଯାକ। ନେକ୍ସଟ କାଉନ୍ସିଲିଂରେ June 24 ଅଛି, ଯେଉଁଟାକି ଉଭୟର ପ୍ୟାରେଣ୍ଟସ୍ ଆସିବେ, କାଉନ୍ସିଲିଂ ହେବ। କାଉନ୍ସିଲିଂ କ'ଣ କରାଯିବ? ପଚାରିଲେ ଉଭୟଙ୍କ ପ୍ରୋବ୍ଲେମ୍ କ'ଣ, କେମିତି ସଲ୍ଭ ହେବ କ'ଣ, ସେ ବିଷୟ ବୁଝାଉଥିଲେ। ସେଇଟା ତ କହିହେବନି, କିନ୍ତୁ ଦେଖାଯାଉ, ଯେହେତୁ ହାଇକୋର୍ଟର ଫେଲ୍ ହେଇଛି ତ ଏଇଟା କ'ଣ ହେବ। ଆଉ ଗୋଟେ ଇଏ ଚାଲିଛି, ପ୍ରୟାସ ଚାଲିଛି, ସେଟା କେତେଦୂର ସକ୍ସେସ୍ ହେବ ସେଟା ପରେ ଜଣାଇବା। ନାଇଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଉନ୍ସିଲିଂକୁ ଆସିଲି, ଯେଉଁଟାକି ଫ୍ୟାମିଲି ଜଜ୍ ନିଜେ କାଉନ୍ସିଲିଂ କରିଛନ୍ତି ଆମ ଦୁଇ ଜଣଙ୍କର। ଆଉ ଆଗକୁ ବି ସେ ସାର୍ କାଉନ୍ସିଲିଂ କରିବେ June 24 ଉଭୟ ପ୍ୟାରେଣ୍ଟସ୍କୁ। ଯିଏ କିଛି ଏତେ କାଉନ୍ସିଲିଂ ମାନେ ଖାଲି ଉଭୟଙ୍କୁ ପଚରା ହେଇଛି, ମୁଁ ପୁରା ସାଟିସ୍ଫେକ୍ସନ୍ ଯେମିତି ପ୍ରୋସିଜର୍ ହେବା କଥା ହେଇଛି। ଆଉ ଫ୍ୟାମିଲି ଜଜ୍ ସାର୍ ବି ଭଲ ସେ କାଉନ୍ସିଲିଂ କରିଛନ୍ତି, ଦେଖାଯିବ ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ହେବ ଆଗକୁ ଦେଖାଯିବ। କୋର୍ଟର ପ୍ରୋସିଜରଟା ଏଇଟା ବାହାରେ ମୁଁ ଫ୍ଲାଶ୍ କରିବା ପାଇଁ ଚାହୁଁନି, ଯେମିତି ଚାଲିଛି ଯେଉଁ ପ୍ରୋସିଜର୍ ହେବା କଥା ସେ ପ୍ରୋସିଜର୍ ଆଜି ବି ହେଇଛି। ଏଇଟା 8 ନମ୍ବର କାଉନ୍ସିଲିଂ ଥିଲା, ପୂର୍ବରୁ ସେ ଆସିନଥିଲେ, ଏଇଟା ଲାଷ୍ଟ କାଉନ୍ସିଲିଂରେ ଆସିଛନ୍ତି। ଯାହା ଏଠାରୁ ଜଣାପଡ଼ୁଛି, ଯେଉଁ ହାରାସମେଣ୍ଟ କରୁଥିଲେ ନ ଆସିକି ଡେଟ୍ ଉପରେ ଡେଟ୍ ଗଡ଼ଉଥିଲେ, ଲିଙ୍ଗରିଂ କରୁଥିଲେ, ଆଜି ସେ ଲିଙ୍ଗରିଂ ପ୍ରୋସେସ୍ର ଅନ୍ତ ହେଇଛି। ଦେଖନ୍ତୁ, ଆଉ ଥରେ 24 ତାରିଖରେ ଆଉ ଥରେ ପୁଣି ଡେଟ୍ ଦେଇଛନ୍ତି ପରିବାର ସହିତ ଆସିବା ପାଇଁ, କ'ଣ କହିବେ? ସେଇଟା ଆମର କାଉନ୍ସିଲର୍ କୁହନ୍ତି, ଯିଏ ଠିକ୍ ଭାବିଛନ୍ତି ଗୋଟେ ପ୍ୟାରେଣ୍ଟସ୍ର ବି କାଉନ୍ସିଲିଂ ହେବା ଦରକାର, ସେ ଡେଟ୍ ଦେଇଛନ୍ତି ଆଗକୁ। ଆଗରୁ 8 ଥର ହେଇଥିଲା, ସେ 8 ଥରରେ କ'ଣ ମାନେ ରହିଥିଲା? ସିଏ ଆସିନଥିଲେ ନା କ'ଣ? ଆପଣ କେତେଥର ଆସିନଥିଲେ, ସିଏ କେତେଥର ଆସିନଥିଲେ, କ'ଣ ରହିଥିଲା 8 ଥର? ନାଇଁ, ସିଏ ହିଁ ଆସିନଥିଲେ, ଆଜି ଆସିଛନ୍ତି ଖାଲି, ଆଉ ଗୋଟେ ଆଗକୁ ଡେଟ୍ ଦେଇଛନ୍ତି June 24। ଆପଣ ଆଜି ଉପସ୍ଥିତ ରହିଛନ୍ତି, ମାମଲାଟା କ'ଣ? ମାମଲାଟା ଡିଭୋର୍ସର ମାମଲାଟା, ଏଇଟା ସେଥିପାଇଁ କାଉନ୍ସିଲିଂ ଥିଲା। ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ଗୋଟେ ବରହମପୁର ଫ୍ୟାମିଲି କୋର୍ଟରେ ଡିଭୋର୍ସ ସୁଟ୍ଟେ ଫାଇଲ୍ କରିଥିଲେ, ଆଉ ଆଜି ଯେଉଁଟାକି କୋର୍ଟର ପ୍ରୋସେସ୍ ଅନୁସାରେ ଆଜି ଡେଟ୍ ଥିଲା ରିକନ୍ସିଲେସନ୍ ପାଇଁ। ରିକନ୍ସିଲେସନ୍ ବହୁତ ପାର୍ଟି ଆସି ଏପିୟର ହୋଇଥିଲେ, 8 ଥର ଏଇଟାକୁ 8 ଟାଇମ୍ସ ଡେଟ୍ ରହିଲା। 8 ଟାଇମ୍ସରେ ସେ ଆଜି ତପସ୍ୱିନୀ ଆଜି କୋପରେଟ୍ କରିଛନ୍ତି ରିକନ୍ସିଲେସନ୍ରେ। ସେମାନଙ୍କ ଭିତରେ ଯାହା ବି ନିଜେ ଫ୍ୟାମିଲି ଜର୍ଜ ରଖି ସେମାନଙ୍କ ଭିତରେ ବୁଝାବଣା କରିଛନ୍ତି, ରିକନ୍ସିଲେସନ୍ ହୋଇଛି, ଆଉ କୌଣସି ପ୍ରକାର କିଛି ପଜିଟିଭ୍ ସାଇନ୍ ପାଇନାହାନ୍ତି। ତଥାପି ନିଜେ ଜର୍ଜ ଫ୍ୟାମିଲି ଜର୍ଜ ରିଏଲାଇଜ୍ କରିଛନ୍ତି ଯେ ଆମକୁ ଆଉ ଗୋଟେ ଡେଟ୍ ରଖିବା, June 24 ରଖିଛନ୍ତି। ଯଦି ସେ ଭିତରେ କିଛି ହୋଇପାରୁଛି ତ ଆମେ ଆପଣଙ୍କୁ ଜଣାଇବୁ।